ଭାବରେ ସ୍ମୃତି ଦେଖନ୍ତୁ, ଯେଭଳି 17 ତାରିଖ ଦିନ ସୁଭଦ୍ରାର ଯୋଜନାର ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନରେ ମହିଳାମାନଙ୍କୁ ଦେବେ ଏବଂ ଏହାର ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି। ଆଜି ରାଜ୍ୟ ସରକାର ଆବେଦନ ପତ୍ରଟି ବାହାର କରିଛନ୍ତି ଏବଂ ସେଥିରେ କ'ଣ କ'ଣ ବ୍ୟବସ୍ଥା ରହିଛି, କିଭଳି ଆବେଦନ ପତ୍ର କରାହବ ସେ ନେଇ ଆମେ ଟିଭି ସ୍କ୍ରିନ୍ରେ ଆମ ଦର୍ଶକଙ୍କୁ ଦେଖାଉଛୁ। ଆପଣ ଦେଖୁଥିବେ ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ଆବେଦନ ପତ୍ର ଜାରି କରାଯାଇଛି। ଏହି ଫର୍ମଟି ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ହେବ ଏବଂ ଏହି ଫର୍ମଟି ଜନସେବା କେନ୍ଦ୍ର ହେଉ କି ଅଙ୍ଗନବାଡ଼ି କେନ୍ଦ୍ର ହେଉ, ସେଠାରେ ମହିଳାମାନେ ଯାଇପାରିବେ ଯେଉଁମାନେ ଲାଭାର୍ଥୀ ଅଛନ୍ତି, ଏବଂ ସେମାନେ ଏଭଳି ଫର୍ମଟିକୁ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ଅଛି ପାଇପାରିବେ। ତାପରେ ଆସୁଛି ଆବେଦନକାରୀଙ୍କ ସବିଶେଷ ବିବରଣୀ, ତାଙ୍କର ବିବରଣୀ କ'ଣ କ'ଣ ରହିବା କଥା। ଏଠି ଆମେ ଲେଖା ହେଇଛି ପ୍ରଥମରୁ ନମ୍ବର ୱାନ୍ରେ ଅଛି ସମ୍ପୂର୍ଣ୍ଣ ନାମ, ଆଧାର କାର୍ଡ଼ ଅନୁଯାୟୀ ଆପଣଙ୍କର ଆଧାର କାର୍ଡ଼ଟି ଯେଉଁ ନାଁଟି ଅଛି ସେଇ ନାଁ ଅନୁଯାୟୀ ଏ ସମ୍ପୂର୍ଣ୍ଣ ନାମଟି ଏଠି ଲେଖା ହେବ। ଏ ବକ୍ସ ଚିହ୍ନ ଦିଆହେଇଛି, ସ୍ମୃତି ଆପଣ ଦେଖୁଛନ୍ତି, ଠିକ୍ ଏହି ବକ୍ସ ଚିହ୍ନରେ ଆପଣ ଗୋଟେ ଗୋଟେ କରି ଯାହା ନାଁ ଥିବ ସେ ନାଁଟାକୁ ଏଠି ଲେଖାଯିବ। ତାପରେ ଆସୁଛି ଆଧାର ସଂଖ୍ୟା, ନମ୍ବର ଦୁଇରେ ଅଛି ଆଧାର ସଂଖ୍ୟା, ଯାହା ଆଧାର କାର୍ଡ଼ରେ ସଂଖ୍ୟା ଅଛି ନମ୍ବର ଅଛି ସେଇ ଆଧାର ସଂଖ୍ୟାଟି ଏଠି ଲେଖାଯିବ। ଆମେ ତିନି ନମ୍ବରକୁ ଦେଖିବା, ତିନି ନମ୍ବରରେ ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ, ଆଧାର ଅନୁଯାୟୀ ଆପଣଙ୍କର ଯେଉଁ ମହିଳାମାନେ ହିତାଧିକାରୀ ଅଛନ୍ତି ଲାଭାର୍ଥୀ ଅଛନ୍ତି ସେମାନେ ନିଜ ସ୍ୱାମୀ ନହେଲେ ପିତାଙ୍କ ନାଁ ଉପରେ ଟିକ୍ କରିବେ ଏବଂ ଏହାପରେ ଏଠି ତାଙ୍କର ନାଁ ଲେଖିବେ। ଜନ୍ମ ତାରିଖ, ଦିନ, ମାସ, ବର୍ଷ, ଆଧାର କାର୍ଡ଼ରେ ଯେଉଁ ଜନ୍ମ ତାରିଖ ଅଛି, ଯେଉଁ ଦିନଟି ଅଛି, ଯେଉଁ ମାସଟି ବର୍ଷ ଅଛି ସେଇଟା ଏଠି ଲେଖାହେବ। ଏଠି ଦିନ ରହିବ, ଏଠି ମାସ ରହିବ, ଏଠି ବର୍ଷ ରହିବ, ଜନ୍ମ ତାରିଖ ଏଇଟା ହେଉଛି ଚାରି ନମ୍ବର ଅଛି। ତାପରେ ଯଦି ବର୍ଗ, ବର୍ଗ କ'ଣ ରହିଛି ପାଞ୍ଚ ନମ୍ବର ଅଛି, ମାନେ ଆପଣ ସାଧାରଣ ବର୍ଗରୁ ଆସୁଛନ୍ତି, ଅନୁସୂଚିତ ଜାତିରୁ ଆସୁଛନ୍ତି, ଅନୁସୂଚିତ ଜନଜାତିରୁ ଆସୁଛନ୍ତି, ନା ଶାରୀରିକ ଭିନ୍ନକ୍ଷମ, ହଁ ନା ନା, ଶାରୀରିକ ଭିନ୍ନକ୍ଷମ ଯଦି ଅଛନ୍ତି ହଁ କରାହେବ, ଯଦି ନାହାନ୍ତି ନା କରାହେବ। ଠିକ୍ ସେମିତି ବର୍ଗ ଯେଉଁ ରହିଛି ଚିହ୍ନ ମାରନ୍ତୁକୁ ଲେଖା ହେଇଛି, ଏଠି ସାଧାରଣ ଯଦି ଆପଣ ସାଧାରଣ ବର୍ଗରୁ ଅଛନ୍ତି ସାଧାରଣରେ ଚିହ୍ନ ମାରିବେ, ଅନୁସୂଚିତ ଜାତିର ଅଛନ୍ତି ଏଠି ଟିକ୍ ମରାଯିବ, ଅନୁସୂଚିତ ଜନଜାତିର ଅଛନ୍ତି ତାହେଲେ ଏହି ସ୍ଥାନରେ ଟିକ୍ ମରାଯିବ। ଆପଣଙ୍କର ଆଧାର ସହିତ ଯେଉଁ ଫୋନ୍ ନମ୍ବରଟି ଲିଙ୍କ୍ ହେଇଥିବ ସେଇ ନମ୍ବରଟି ଏଠି ଲେଖାଯିବ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯେଉଁ ଫୋନ୍ ନମ୍ବରଟି ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ୍ ଅଛି, ଯେଉଁ ଫୋନ୍ ନମ୍ବରଟି ସମସ୍ତ ଅଫିସିଆଲ କାମ ପାଇଁ ୟୁଜ୍ କରାଯାଏ, ସାଧାରଣତଃ ଆଧାର ସହିତ ସଂଯୁକ୍ତ ସେଇ ମୋବାଇଲ ନମ୍ବରଟି ରୁହେ ଯେଉଁଟାକି ଅଫିସିଆଲି ୟୁଜ୍ କରାଯାଏ, ସେଇ ନମ୍ବରଟି ଏହି ସ୍ଥାନରେ ସାତ ନମ୍ବର ସ୍ଥାନରେ ଲେଖାଯିବ। ତାପରେ ଆସୁଛି ବିକଳ୍ପ ମୋବାଇଲ ନମ୍ବର, ଯଦି କୌଣସି ସମସ୍ୟା ରହୁଛି, ଅସୁବିଧା ରହୁଛି ଏବଂ ନମ୍ବରରେ ଯୋଗାଯୋଗ କରି ହେଉନାହିଁ ତାହେଲେ ବିକଳ୍ପ ମୋବାଇଲ ନମ୍ବର ମଧ୍ୟ ଆପଣ ଏଠି ଦେଇପାରିବେ। ପ୍ରଥମ ନମ୍ବରଟି ହେଉଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯେଉଁଟାକି ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ଏବଂ ବିକଳ୍ପ ମୋବାଇଲ ନମ୍ବର ମଧ୍ୟ ଆପଣ ଏଠି ଦେଇପାରିବେ। 9 ନମ୍ବରରେ ରହିଛି ଜିଲ୍ଲା, କେଉଁ ଜିଲ୍ଲାରୁ କିଏ ଆବେଦନକାରୀ, କେଉଁ ଜିଲ୍ଲାରୁ ତାହା ଲେଖା ହେବ। ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, କେଉଁ ଗାଁର, ଗ୍ରାମ ପଞ୍ଚାୟତ, ବ୍ଲକ, ପ୍ରଥମେ ରହିବ ଜିଲ୍ଲା, ଆବେଦନକାରୀଙ୍କ ଗାଁ ନାଁ, ତାପରେ ରହିବ ପଞ୍ଚାୟତର ନାଁ, ତାପରେ ରହିବ ବ୍ଲକ ନାଁ। ସହରାଞ୍ଚଳର ଯଦି ଆପଣ, ଯଦି ଆପଣ ଗ୍ରାମାଞ୍ଚଳର ତାହେଲେ ଏହି ପ୍ରଥମ 10 ନମ୍ବର ଲାଇନ୍ରେ ଲେଖାଯିବ। ଯଦି ହିତାଧିକାରୀ କିମ୍ବା ଆବେଦନକାରୀ ସହରାଞ୍ଚଳର ଅଛନ୍ତି ତାହେଲେ ସେମାନେ ନିଜର ୱାର୍ଡ ନମ୍ବର ଲେଖିବେ, ଅର୍ବାନ ଲୋକାଲ ବଡ଼ି ସେୟା ଲେଖିବେ, ସହର ଓ ନଗରର ନାଁ ଲେଖିବେ। ପ୍ରଥମେ ଏଠି ରହିଲା ଜିଲ୍ଲା, ଯେଉଁମାନେ ଗ୍ରାମାଞ୍ଚଳର ସେମାନେ ରଖିବେ ନିଜର ଗ୍ରାମ ପଞ୍ଚାୟତ ଏବଂ ବ୍ଲକର ନାଁ, ତା ସହିତ ଗାଁର ନାଁ, ତାପରେ ରହୁଛି ସହରାଞ୍ଚଳଙ୍କ ପାଇଁ ତାଙ୍କର ରଖିବେ ୱାର୍ଡ ନମ୍ବର, ଅର୍ବାନ ଲୋକାଲ ବଡ଼ିର ନାଁ ରଖିବେ ଏବଂ ସହର ବା ନଗରର ନାଁ ଲେଖିବେ। ଏଠି ଦେଖନ୍ତି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ଏଇଟା ହେଉଛି ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଲିଙ୍କ୍ ରହୁଛି ତା ସହିତ, ଆଧାର କାର୍ଡ଼ ସହିତ ଆପଣଙ୍କର ଯେଉଁ ଆକାଉଣ୍ଟଟି, ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ୍ ରହିଛି ତାର ବ୍ୟାଙ୍କ ଖାତାର ନାଁ ଲେଖାଯିବ ଏବଂ ସେହି ନମ୍ବର ଲେଖାଯିବ ଏହି ସ୍ଥାନରେ। ତ ଇଏ ହେଉଛି ପୁରା ଆବେଦନ ପତ୍ର ଏବଂ ଶେଷରେ ଏଇଠି ରହିଛି ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ୍ ଅଛି, ଯେଉଁ ଫୋନ୍ ନମ୍ବରଟି ଲିଙ୍କ୍ ଅଛି ସେଇ ବ୍ୟାଙ୍କ ଆକାଉଣ୍ଟର ବ୍ୟାଙ୍କର ନାଁ ଲେଖାଯିବ ଏହି ସ୍ଥାନରେ 12 ନମ୍ବରରେ। ତାପରେ ଆପଣ ଦେଖିପାରିବେ ଭାଗ ଖରେ ଘୋଷଣାନାମା ରହିଛି, ଏଠି ଆପଣ ଟିକ୍ ଚିହ୍ନ ଦେବେ, ଆପଣ ଓଡ଼ିଶାର ବାସିନ୍ଦା ହେଇଥିବେ 1 ଜୁଲାଇ 2024 ସୁଦ୍ଧା, ଆପଣଙ୍କର ବୟସ 21 ବର୍ଷ କିମ୍ବା ତାଠୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବ, କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା,
अथवा तदुर्त कि वार्षिक 18,000 टंका अथवा तदुर्त आर्थिक सहायता राशि पाउन थे। ये हूँ आपणकर घोषणानामा। घोषणानामा पर शेष लिंक रही है आपणकर आवेदनकारी दस्तखत रारिख रे हूँ पूरा फर्म। यही फर्म्रे आवेदनकारी निजर आवेदन भरी पारे। स्मृति जदि आपणक आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी बुलां नहीं।